ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମାନେ ଜମା ଭଲ ରହୁନୁ। କେମିତି ଭଲ ରହୁନୁ? କେହି ବା ଗପ ଗପ କରିତେ କେହି ଦଉନାହାନ୍ତି। ତ ଆମେ ଏବେ ଚର୍ଚ୍ଚ ଯାଇଥିଲୁ। ମତେ କିଏ ଗାଇତେ ଦବ ତମ ଦି ଜଣ ଭିତରୁ? ଆମେନ୍। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ ଭିଡିଓରେ ଗୋଟେ ହିନ୍ଦୁ, ଯିଏ ନିଜକୁ ସଚ୍ଚା ସନାତନୀ କଟ୍ଟର ହିନ୍ଦୁ କହୁଥିବା ବ୍ୟକ୍ତି, ଆମ ଗୋଟିଏ ଖ୍ରୀଷ୍ଟିଆନ ଭଉଣୀଙ୍କୁ ଅପମାନ କରୁଛନ୍ତି ଏଣ୍ଡ ତାହାଙ୍କୁ କିଛି କରିବା ବିଷୟ ସେ କହୁଛନ୍ତି। ଦର୍ଶକ ବନ୍ଧୁ, ସେ ଭଉଣୀ କିଛି ଆଙ୍କୁ କରିନାହାନ୍ତି। ନା ତ ସେ ସନାତନୀ ଉପରେ ଟିପ୍ପଣୀ ଦେଇଛନ୍ତି, ନା ତ କୌଣସି ହିନ୍ଦୁ ଭାଇ ଉପରେ ସେ କିଛି କହିଛନ୍ତି। କିଛି କହିନାହାନ୍ତି, ତାଙ୍କର କୌଣସି ଦୋଷ ନାହିଁ। ସେ ଚର୍ଚ୍ଚ ଯାଇକି ଆସିବାର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିଥିଲେ, ସେଇ ଭିଡ଼ିଓ ସେ ଅପଲୋଡ଼ କରିଥିଲେ। ସେଇ ଭିଡ଼ିଓକୁ ନେଇ ବଦମାସ କ'ଣ କହୁଛନ୍ତି ନା, ମୁଁ ଏମିତି କରିବି, ସେମିତି କରିବି, ମୋର ଏମିତି ହେଉଛି। ଅଇରେ ଭାଇ, ତୋର ଯଦି ଏମିତି ହେଉଛି ତାହେଲେ ଯାଉନୁ, ତମ ଶିବ ଯେମିତି ଯାଉଥିଲେ ବେଶ୍ୟାଶାଳକୁ, ସେମିତି ତୁ ମଧ୍ୟ ଯାଇକି ନିଜର ମନକୁ ତୃପ୍ତି କରିନେ ଯଦି ସେମିତି ହେଉଛି। ଅଇରେ, ତୋତେ ଦେଖାଗଲାନି? ସେପଟେ ଗୋଟେ ଛୋଟ ଝିଅ ଅଛି, ତୁ ତାକୁ ମଧ୍ୟ ଇଏ କରିବା କଥା କହୁଛୁ। ଆରେ, ସେ ତ ଝିଅ ସମାନ ରେ, ତୋ ଝିଅ ସମାନ, ତାକୁ ବି ତୁ ଏମିତି, ମାନେ ତୋ ଧର୍ମ, ବାহ, ତୋ ଧର୍ମ ତତେ ଏହା ଶିଖେଇଛି କିରେ ବଦମାସ? ତୋ ଧର୍ମରେ କ'ଣ ଏପରି ବିଷୟ ମଜୁଦ ଅଛି? ଛୋଟ ଝିଅଙ୍କୁ ମଧ୍ୟ ତୁ ଜାଣିପାରୁନୁ, ତାଙ୍କୁ ମଧ୍ୟ ତୁ ଏମିତି ସେମିତି କହୁଛୁ। ବଦମାସ, ତୋ ଧର୍ମଶାସ୍ତ୍ର ଟିକେ ଶିଖେରେ। ତୋ ଧର୍ମଶାସ୍ତ୍ର ତତେ କ'ଣ କହୁଛି ଜାଣିଛୁ? ତୋର ଧର୍ମଶାସ୍ତ୍ର ସ୍ତ୍ରୀମାନଙ୍କୁ ସମ୍ମାନ ଦେବାକୁ ଶିଖଉଛି। ତୋର ଧର୍ମଶାସ୍ତ୍ରରେ କେବେ ବି ସ୍ତ୍ରୀମାନଙ୍କୁ ଗାଳି କରିବା ବିଷୟ ଉଲ୍ଲେଖ କରାଯାଇନି। ତୁ ଯଦି ମନୁସ୍ମୃତି ଚାପ୍ଟର ନମ୍ବର 3 ଭର୍ସ ନମ୍ବର 56 ପଢିଥାନ୍ତେ, ତାହେଲେ ମୁଣ୍ଡରେ ଟିକେ ବୁଦ୍ଧି ଆସିଥାନ୍ତେ। ଦୁରାଚାରୀ, ଯୋଉ ଲୋକ ସ୍ତ୍ରୀକୁ ଅପମାନ କରନ୍ତି ସେମାନେ ନରକକୁ ଯାଇ ପଡ଼ନ୍ତି, ଏହା ଗରୁଡ଼ ପୁରାଣ କୁହେ। ତୁ କୋଉ ସନାତନୀରେ, କୋଉ ସନାତନୀରେ ତୁ ଶିଖିଛୁ? ତୋର ସନାତନ ଧର୍ମ ତ ଶିଖଉଛି ଯେ ଯେ କେହି ସ୍ତ୍ରୀମାନଙ୍କୁ ଅପମାନ କରେ ସେ ନରକରେ ପଡ଼ିବ, ଆଉ ତୁ କେଉଁ ପରି ଧର୍ମକୁ ରକ୍ଷା କରୁଛୁ? ଆରେ, ତୋ ମନୁସ୍ମୃତିରେ ବା ଲେଖା ଅଛି, ଯୋଉଠି ସ୍ତ୍ରୀମାନଙ୍କର ପ୍ରଶଂସା ହୁଏ ସେଠି ଦେବ ବାସ କରନ୍ତି, ଆଉ ତୁ ସ୍ତ୍ରୀମାନଙ୍କୁ କେମିତି ଅପମାନ କରୁଛୁ ବଦମାସ?